ଭିଓସ୍ ମୋ JRP ଷ୍ଟଡି ସେଣ୍ଟର ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ନୂଆ ବିଷୟରେ ଆଲୋଚନା କରିବା। ଆଲୋଚନା ପୂର୍ବରୁ ଆପଣଙ୍କୁ ଅନୁରୋଧ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ସଂଖ୍ୟାର ପ୍ରକାର ଭେଦ ସମ୍ପର୍କରେ ସମାଧାନ କରିବା। ସଂଖ୍ୟାକୁ 8 ଭାଗରେ ବିଭକ୍ତ କରାଯାଇଛି। ଆସନ୍ତୁ ଦେଖିବା। ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା, ସମୌଳିକ ସଂଖ୍ୟା, ପରିପୂର୍ଣ୍ଣ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ସମାଧାନ ନ କରିବା ପୂର୍ବରୁ ଆସନ୍ତୁ ଆମେ ଗୁଣନୀୟକ ବିଷୟରେ ପ୍ରଥମେ ଜାଣିବା। ପ୍ରଥମ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ। ଦେଖନ୍ତୁ 2ର ଗୁଣନୀୟକ ହେଉଛି 1 ଓ 2, 3ର ଗୁଣନୀୟକ ହେଉଛି 1 ଓ 3, ଓ 4ର ଗୁଣନୀୟକ ହେଉଛି 1 2 4, 5ର ଗୁଣନୀୟକ ହେଉଛି 1 ଓ 5। 1ରୁ 5 ପର୍ଯ୍ୟନ୍ତ ଯେତିକି ସଂଖ୍ୟାର ଗୁଣନୀୟକ ଦେଖିଲେ ପ୍ରତ୍ୟେକ ସଂଖ୍ୟାରେ 1 ରହିଅଛି। ଗୁଣନ ସଂଖ୍ୟାର ଟେବୁଲେସନଟା ଆସନ୍ତୁ ଦେଖିବା। 1ରୁ ଅସଂଖ୍ୟ ପର୍ଯ୍ୟନ୍ତ ଯେତିକି ଗୁଣନୀୟକ ଆମେ ବାହାର କରିବା, ସେହି ଗୁଣନୀୟକରେ ଆମେ 1 ପ୍ରତ୍ୟେକ ଗୁଣନୀୟକରେ ରହିଥାଏ। ପ୍ରତ୍ୟେକ ସଂଖ୍ୟା ସେ ସଂଖ୍ୟାର ଗୁଣନୀୟକ। ଆପଣମାନେ ଏହି ଟେବୁଲେସନ ଦେଖିପାରୁଥିବେ। ସଂଖ୍ୟା, ଗୁଣନୀୟକ, ଗୁଣନୀୟକ ସଂଖ୍ୟା 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖା ହେଇଛି। ମନେକର 8ର ଗୁଣନୀୟକ ଯଦି ଆମେ ବାହାର କରୁଛେ 1 2 4 ଓ ନିଜେ 8 ସଂଖ୍ୟାଟି ହୋଇଥାଏ। ଆମେ ଯେଉଁ ସଂଖ୍ୟାର ଗୁଣନୀୟକ ବାହାର କରୁଛେ ସେ ସଂଖ୍ୟା ହେଉଛି ସବୁଠାରୁ ବୃହତ୍ତମ ଗୁଣନୀୟକ ଭାବରେ ବାହାରିଥାଏ। ସେଥିପାଇଁ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ସେଥିପାଇଁ କୁହାଯାଇଥାଏ ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ। ଏଠାରେ ଦେଖନ୍ତୁ ଏ ଟେବୁଲେସନରେ ଯେଉଁ ସଂଖ୍ୟାର ଗୁଣନୀୟକ 2ଟି ରହିଛି ସେ ଗୁଡ଼ିକ ଆମେ ମୌଳିକ ସଂଖ୍ୟା କହିଥାଉ। ପ୍ରଥମେ ଦେଖିବା ମୌଳିକ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାର କେବଳ 2ଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ 1 ଓ ଅନ୍ୟଟି ସେ ସଂଖ୍ୟା ନିଜେ, ତାହା ଏକ ମୌଳିକ ସଂଖ୍ୟା କୁହାଯାଏ। ଉଦାହରଣ ଦେଖନ୍ତୁ। ସଂଖ୍ୟା ଗୁଣନୀୟକ 2ର ଗୁଣନୀୟକ ହେଉଛନ୍ତି 1 2, ସଂଖ୍ୟା 3ର ଗୁଣନୀୟକ ହେଉଛନ୍ତି 1 ଓ 3, 5ର ଗୁଣନୀୟକ ହେଉଛନ୍ତି 1 ଓ 5, 7 11 13 17 19 23 ସଂଖ୍ୟାର ଗୁଣନୀୟକ ହେଉଛି 1 ଓ ନିଜେ ସଂଖ୍ୟା। ସେଥିପାଇଁ ତାହାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହିଥାଉ। ସଂଖ୍ୟା 2ରୁ ଅସଂଖ୍ୟ ପର୍ଯ୍ୟନ୍ତ ଆମେ ଯେତେବେଳେ ଗୁଣନୀୟକ ବାହାର କରୁଛେ, ଯେଉଁ ଗୁଣନୀୟକ 2ଟି ସଂଖ୍ୟା ଆସିଥାଏ ତାହାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହିବା। ଏବେ ଦେଖିବା ଯୌଗିକ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଅନ୍ୟ ଅର୍ଥରେ କହିଲେ ଯେଉଁ ସଂଖ୍ୟା ମୌଳିକ ସଂଖ୍ୟା ନୁହେଁ ସେ ସଂଖ୍ୟା
ଯୌଗିକ ସଂଖ୍ୟା କୁହାଯାଏ। ଆମେ ସଂଖ୍ୟା ଗୁଣନୀୟକ ଦେଖିବା। 4ର ଗୁଣନୀୟକ ହେଉଛନ୍ତି 1, 2 ଓ 4। 6ର ଗୁଣନୀୟକ ହେଉଛି 1, 2, 3 ଓ 6। ସଂଖ୍ୟା 4 ଓ 6ର ଗୁଣନୀୟକ ସଂଖ୍ୟା 2ରୁ ଅଧିକ ରହିଛି। ସେଥିପାଇଁ ଆମେ ଯେଉଁ ସଂଖ୍ୟା 2ରୁ ଅଧିକ ଗୁଣନୀୟକ ସଂଖ୍ୟା ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ନେକ୍ସଟ ଦେଖିବା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇଥାଏ ସେ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଉଦାହରଣ 2, 4, 6, 8, 10, 12, 14 ଇତ୍ୟାଦି। 2ରୁ ଅସଂଖ୍ୟ ପର୍ଯ୍ୟନ୍ତ ଯେତିକି ସଂଖ୍ୟା ରହିଛି, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କହିଥାଉ। ଦେଖନ୍ତୁ କେତୋଟି ଉଦାହରଣ। ନେକ୍ସଟ ଦେଖିବା ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ, କିମ୍ବା ଯାହା ଯୁଗ୍ମ ନୁହେଁ ତାହା ଅଯୁଗ୍ମ ସଂଖ୍ୟା ଅଟେ। ଏହି ଟେବୁଲେସନରେ ଦେଖି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ନେକ୍ସଟ ପୂର୍ଣ୍ଣ ବର୍ଗ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରାଯାଇପାରିବ ତାହା ପୂର୍ଣ୍ଣ ବର୍ଗ ସଂଖ୍ୟା କୁହାଯାଏ। ଉଦାହରଣ 25, 36, 39, 64, 81, 100, 225 ଏହିସବୁ ସଂଖ୍ୟାର ପୂର୍ଣ୍ଣ ବର୍ଗ ସଂଖ୍ୟା ବାହାରିଥାଏ। ଯେପରି 5 ଗୁଣନ 5 ହେଉଛି 25, 25 ହେଉଛି 5ର ପୂର୍ଣ୍ଣ ବର୍ଗ ମୂଲ୍ୟ। କେତେକ ଉଦାହରଣ ଗୁଡ଼ିକୁ ଦେଖନ୍ତୁ। ସହ ମୌଳିକ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ଦୁଇଟି ଗଣନା ସଂଖ୍ୟାର ଏକ ଭିନ୍ନ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥାଏ ସେ ଦୁଇକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ ବା ସହ ମୌଳିକ ସଂଖ୍ୟା କୁହାଯାଏ। ଉଦାହରଣ 3 ଓ 5, 11 ଓ 18, 12 ଓ 35। ନେକ୍ସଟ ଦେଖିବା ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସଂଖ୍ୟାଟିର 2 ଗୁଣ ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଉଦାହରଣ 6ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 6। 6ର ଗୁଣନୀୟକ ମିଶିଲେ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 6 ସମାନ 12 ହୋଇଥାଏ। ଆମେ ଯଦି 6କୁ 2 ସହିତ ଯଦି ଗୁଣିବା ତାହେଲେ ଆମେ ସେହି 12 ସଂଖ୍ୟାଟି ପାଇଥାଉ। ସେହିପରି ଅନ୍ୟ ପରିପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ହେଲା 28, 496 ଇତ୍ୟାଦି। ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ ସେ ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଯମଜ ମୌଳିକ ସଂଖ୍ୟାର ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସର୍ବଦା 2 ହୋଇଥାଏ। ଉଦାହରଣ 3, 5, 5, 7, 11, 13, 17,
19, 29, 31, 41, 43 ଇତ୍ୟାଦିକୁ ଆମେ ଯମଜ ମୌଳିକ ସଂଖ୍ୟା କହିଥାଉ।